Hi everyone, welcome to my YouTube channel. ଆଜି ଆମେ କଥା ହେବା ସରେଣ୍ଡର ବିଷୟରେ, ଯେ ସରେଣ୍ଡର କ'ଣ। ସରେଣ୍ଡର ମାନେ ସମର୍ପଣ। ଯାହା ବି ଆମ ଲାଇଫରେ ଘଟିଯାଉଛି, ଠିକ୍ କି ଭୁଲ, ତା ପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। Thank you universe, thank you for everything. ଯାହା ବି ଘଟିଯାଉଛି, ଭଲ ହଉ କି ଖରାପ ହଉ, ଯାହା ବି ଘଟିଯାଉ, ଆମେ ଧନ୍ୟବାଦ ଜଣାଇବା। ଯାହାଫଳରେ କି ହୁଏ ନା, ଆମ ଲାଇଫର ଫ୍ଲୋଟାକ ଭଲ ଚାଲେ। ସରେଣ୍ଡର କଲା ମାନେ ଭଗବାନ ଆପଣମାନଙ୍କର କାମ ଗୁଡ଼ାକୁ ନିଜେ କରନ୍ତି। ତା ମାନେ ନୁହେଁ କି ଭଗବାନ ଆକାଶରୁ ଓହ୍ଲେଇ ଆସିବେ। ମୋ ଲାଇଫରେ ଗୋଟେ ରିଏଲ୍ ଘଟଣା ଘଟିଯାଇଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। +3 ଲାଷ୍ଟ ଇୟର୍ରେ ଆମର ଗୋଟେ ଭାଇଭା ହୁଏ। ସେଇ ଭାଇଭାରେ ସାର୍ ଆସିଥିଲେ କ୍ୱେଶ୍ଚନ୍ ପଚାରିବା ପାଇଁ, ବହୁତ କିଛି ପଚାରିଲେ ମଧ୍ୟ। ତାପରେ ମୋ ପାଳି ଆସିଲା, ମୁଁ ଗଲି ଭିତରକୁ। ତାପରେ କ'ଣ ହେଇଛି ନା, ସାର୍ ଟିକେ କମ୍ଫର୍ଟେବୁଲ୍ କରିବା ପାଇଁ ମୋ ସହିତ ମଜାକ କଲେ ଫାଷ୍ଟ। ତାପରେ କେତେଟା କ୍ୱେଶ୍ଚନ୍ ପଚାରିଲେ, ସବୁ ସଠିକ୍ ଉତ୍ତର ମୁଁ ଦେଇଦେଲି। ତାପରେ ମୋତେ ଏତେ ଖୁସି ଲାଗିଲା, ସରେଣ୍ଡରର ପ୍ରଭାବଟା ଯାହା ପଡ଼ିଲା। ତାପରେ ଆସିକି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି, thank you universe, ଯାହା ଆପଣ କଲେ ଭଲ କଲେ। ତାର ଆର ପିଲା ଗୁଡ଼ାକ ଦେଖୁଛନ୍ତି, ତ ପଢ଼ୁନାଇଥିଲା କେମିତି ସବୁ କହିଦେଲା। ସରେଣ୍ଡର କଲା ମାନେ ଭଗବାନ ଆମର କାମ ଗୁଡ଼ାକ ସେ ନିଜେ କରନ୍ତି। ତେଣୁକରି ଆମେ ସରେଣ୍ଡର କରିବା ନିହାତି ଜରୁରୀ। ଲାଇଫ୍ରେ ବହୁତ ଘଟଣା ଘଟିଯିବ, ତା ପାଇଁ ଆମେ thank you ହିଁ ଜଣେଇବା। Thank you ଜଣେଇଲା ମାନେ ଆମ ଭାଇବ୍ରେସନ୍ଟା, ଆମ ଏନର୍ଜିଟା ହାଇ ରହିବ, ଆମେ ସବୁବେଳେ ହାପି ରହିବା। ଯଦି ଆମେ କହିବା କି ଏ ଘଟଣାଟା ମୋ ସହିତ କାହିଁକି ହେଲା, ତାହେଲେ ଆମର ଲାଇଫ୍ରେ ଆହୁରି ଘଟିବ ଘଟଣା। ତେଣୁକରି ସବୁ ସରେଣ୍ଡର କରିକି ଆମେ ଆଗକୁ ଯିବା। ଲାଇଫ୍ରେ ଭଲ ଘଟଣା ଘଟିଲେ ବି ଆମେ ସରେଣ୍ଡର କରିବା, thank you ବା ଧନ୍ୟବାଦ ଜଣେଇବା, ଗ୍ରାଟିଟ୍ୟୁଡ଼ କରିବା। ଏ ସୁନ୍ଦର ଜୀବନକୁ ଆପଣ ଦେଇଛନ୍ତି ଭଗବାନ, ତେଣୁକରି ଧନ୍ୟବାଦ। ଏ ସୁନ୍ଦର ପ୍ରକୃତିକୁ ଦେଇଛନ୍ତି ଭଗବାନ, ତେଣୁକରି ଧନ୍ୟବାଦ। ଏଇ ସୁନ୍ଦର ଆକାଶକୁ ଦେଇଛନ୍ତି ଭଗବାନ, ତେଣୁକରି ଧନ୍ୟବାଦ। ଆପଣ ସୂର୍ଯ୍ୟ ରଶ୍ମିକୁ ଦେଇଛନ୍ତି, ତେଣୁକରି ଧନ୍ୟବାଦ। ଆପଣ ଆମକୁ ଜଳବାୟୁ ଦେଇଛନ୍ତି, ତେଣୁକରି ଧନ୍ୟବାଦ। ବହୁତ ଜିନିଷ ଅଛି ଭଗବାନ ଆମକୁ ଦେଇଛନ୍ତି, ଅନଲିମିଟେଡ଼, ଯାହାର ଶେଷ ନାହିଁ। ଯଦି ଜଣେ ଏକ୍ଜାମ୍ ଦେଉଛି, ତାହେଲେ ତା ମାଇଣ୍ଡରେ କ'ଣ ଥିବ? ଯଦି ମୁଁ ଫେଲ୍ ହେଇଯିବି, ଯଦି ମୁଁ ଫେଲ୍ ହେଇଯିବି, ସେୟା ନ ଭାବି ଯଦି ମୁଁ ପାସ୍ ହେଇଗଲେ କ'ଣ ହେବ, ସେ ସେୟା ଭାବିବା ଦରକାର। ଗୋଟେ ଗୀତ ଅଛି, ଆପଣ ଦେଖିଥିବେ, जब नौकरी मिलेगी तो क्या होगा, बदन पे सूट होगी, पैर पे बूट होगा, हाथों पे गोरी का हाथ होगा। ଗୀତଟା ତାର ମାନେ ଏଇଆ ଯେ ଆମେ ପରୀକ୍ଷା ପାଇଁ ଭାବିବା ନାହିଁ। ପରୀକ୍ଷା ଯଦି ଆମେ ପାସ୍ ହେଇଗଲେ ତାପରେ କ'ଣ କରିବା, ସେଇ ଉପରେ ଆମେ ଧ୍ୟାନ ଦେବା। ପରୀକ୍ଷା ଫଳ ଉପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଆମର କର୍ମ ଉପରେ କଣ୍ଟ୍ରୋଲ ଅଛି। ଆମେ କର୍ମଟା କରି ଚାଲିବା, କିନ୍ତୁ ଫଳ ଉପରେ ଆମେ ଭରସା ରଖିବା ନାହିଁ। ଫଳ ତ ଭଗବାନ ଦେବେ। ଆମ କର୍ମଟା ଆମେ ଠିକ୍ ଠାକ୍ କରିବା, ଆମ ନିୟତକୁ ଆମେ ସାଫ ରଖିକି କାମ କରିବା। ଯଦି ଆମ ନିୟତ, ଆମର ଯେଉଁ ନିୟତଟା ସାଫ ଥିବ, ଆମର ଭାଗ୍ୟଟା ବି ଆମ ସାଥ ଦେବ। ତେଣୁକରି ଆମ ନିୟତକୁ ଆମେ ସାଫ ରଖିବା। ଆପଣମାନେ ଦେଖିଥିବେ ବହୁତ କିଛି ଭଗବାନ ଆମକୁ ଦେଇଛନ୍ତି, ତା ପାଇଁ ଯଦି ଆମେ ଧନ୍ୟବାଦ ଦେବା ନାହିଁ, ଆମ ଲାଇଫଟାକ ଠିକ୍ ଲାଗିବନି। ଧନ୍ୟବାଦ ନଦେଲେ ଭଲ ଲାଗିବନି। କେତେ ଆମକୁ ବୃକ୍ଷଲତା ଦେଇଛନ୍ତି, ଏ ଫୁଲ ଗଛ ଗୁଡ଼ା ଦେଖିପାରୁଥିବେ, ଏଇଟା ବି ଭଗବାନ ଦେଇଛନ୍ତି, ଏମାନଙ୍କ ପାଇଁ ବି ଧନ୍ୟବାଦ। କେତେ କେତେ ଭଗବାନ ପ୍ରାଣୀ ଗଢ଼ିଛନ୍ତି, କେତେ ସୁନ୍ଦର ଆମେ ତା ପାଇଁ ଧନ୍ୟବାଦ ଦେବା। ଆମ ଭଗବାନଙ୍କ ଆଗରେ ଯଦି ସରେଣ୍ଡର କରିଦେବା, ତାହେଲେ ଆମ କାମ ଗୁଡ଼ାକ ଅଟୋମେଟିକ୍ ହୁଏ। କେମିତି ନା, ଆମ ଶବ୍ଦ ବହୁତ ଶକ୍ତିଶାଳୀ, ଆମ ଶବ୍ଦରେ ପାୱାର ଅଛି। ଶବ୍ଦଟା ଯାଏ ୟୁନିଭର୍ସକୁ ଯାଏ, ୟୁନିଭର୍ସରୁ ବାଜିକି ଆସେ ଆମେ ଯାହା କହିବା। ତେଣୁକରି ଶବ୍ଦ ଉପରେ ଆମ କଣ୍ଟ୍ରୋଲ ରଖିବା, ନେଗେଟିଭ୍ ୱାର୍ଡ଼ କହିବା ନାହିଁ, ଭଲ ଶବ୍ଦ ସବୁବେଳେ କହିବା। ତେଣୁକରି ଆମ ଶବ୍ଦ ଉପରେ ଯଦି କଣ୍ଟ୍ରୋଲ ରହିଗଲା, ବହୁତ କିଛି ପରିବର୍ତ୍ତନ ଆସିଯିବ ଲାଇଫରେ। ଆମେ ଧ୍ୟାନ ଦେବା। ଆପଣମାନେ ଦେଖିପାରୁଥିବେ ବହୁତ କିଛି ଘଟୁଛି, କିନ୍ତୁ ଗ୍ରାଟିଟ୍ୟୁଡ଼ କଲା ମାନେ ମୋ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିଛି। ମୁଁ ଧନ୍ୟବାଦ ଦେଇ ଦେଇ ବହୁତ ଆଗକୁ ଯାଇଛି, ମାଇଣ୍ଡ ଲେଭେଲରେ ବହୁତ ଚେଞ୍ଜେସ୍। ଆମେ ଯଦି ଆମ କର୍ମାକୁ ଠିକ୍ ରଖିବା, ଆମ ଲାଇଫ୍ ବହୁତ ସ୍ମୁଥ୍ ଚାଲିବ, ବଢ଼ିଆ। ଗୋ ୱିଥ୍ the flow, ଯେମିତି ଚାଲୁଛି ସେମିତି ଚାଲିବା। ଏବଂ ଆମର ଲାଇଫ୍ର ଯେତେ ସବୁ ଘଟଣା ଘଟିଯାଉଛି ତା ପାଇଁ ବି ଥ୍ୟାଙ୍କଫୁଲ୍ ରହିବା, ୟୁନିଭର୍ସକୁ ଆମେ ଧନ୍ୟବାଦ ଦେବା। ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ଧନ୍ୟବାଦ।